पूरा बहरु लुणा माड़ी आसुथिब बाईसी पाव छेमिन बौड़ालो बाईसी पाव छेमिन रत्न सिंहासने वरुण देवता नथिबे चका नयन जय जगन्नाथ जय जगन्नाथ जय जगन्नाथ जय जगन्नाथ नाही बेसी भेळ आउ लोव उड निकटे होइब देखा बौड़ालो निकटे होइब देखा पंच सखा माने कही जाइछंती पुराण रे अछि लेखा जय जगन्नाथ जय जगन्नाथ जय जगन्नाथ जय जगन्नाथ हरि तत्सवितुर्वरेण्यं भर्गो देवस्य धीमहि धियो यो न प्रचोदयात् ध्यानामूलं गुरुर्मूर्ति पूजामूलं गुरुपदं मन्त्रमूलं गुरुर्वाक्यं मोक्षमूलं गुरुकृपा मोक्षमूलं गुरुकृपा भजानन्त गोपाल सत्यधाम भजानन्त गोपाल सत्यधाम जप हरे कृष्ण परम ब्रह्म राम जप हरे कृष्ण परम ब्रह्म राम भज पतित पावन कल्कि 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 राम जप सत्य सनातन हरे राम जप सत्य सनातन हरे राम भज अनंत गोपाल सत्यधाम भज अनंत गोपाल सत्यधाम बोली महापुरुष अच्युतानंद जी की जय ज्ञानी ज्ञानी गुणी मंडली आज मालिका वचन को आपण मान स्वागत जनाऊ अनंत कोटी प्रणाम सहित आज मालिका वचन आलोचनार शेष आड़क आम जन भक्तर ना कहू किए से भक्त कौन तार ना कौट तार जन्म जहाँ विषय में महापुरुष अच्युतानंद छह शह वर्ष तले मालिका शास्त्र तार ना लिखि जानवाक चाहते मन दे शुणु था आज मालिका वचन गतकाली गत पर्यायर आम आलोचना करूले महापुरुष यशवंत दास कौन कहते कलीयुगर घटनावली कलीयुगर घटवाक घटनावल समय काल निर्घंट कौन कर आठरे आठ लागिब बहुत लेखा बहुत लेखा बाबू बहुत लेखा बहुत लेखा बाबू बहुत लेखा एक चारि अंकटी चौदरे लेखा आठरे आठ लागिब बहुत उल्लेखा ज्ञानी गुणी मंडाली आठ अष्टा चौसठ अंक गजपति दिव्य सिंह जेतबेले हेबो सही समय रे पंजाब सहर ठारे लागिब संग्राम अनुकूल हेबो निसे एक कथा प्रमाण
कथा प्रमाण बाबु ए कथा प्रमाण कथा प्रमाण बाबु ए कथा प्रमाण बाबू रे ई समय रे पंजाब शहर ठारे लागिबो संग्राम पंजाब शहर कथा अच्युतानंद महापुरुष जहाँ मालिकारे स्थान काल पात्र विश्वर भौगोलिक स्थिति की देखि मालिकारे निरूपण करिसेंति से स्थान रे कौन हेबो सेइबडी जशवंत दास मध्य तांकर मालिकारे आलोचना करिसेंति केवल ओडिसा भीतर रे कथा कहि नाहंती ओडिशा राज्य भीतर घटनावली कही नांदी सारा विश्वर भविष्य महापुरुष जशवंत दास मालिकारे मध्य दर्शाई सारा विश्वर भविष्य पंजाब शहर ठारे लागिब संग्राम अनुकूल हेब निश्चय कथा प्रमाण पंजाब शहर कौन हेब संग्राम लागिब पुणी कहिले बोले मंद खेट बसी खट लगन धरी मेष शेषरे चिकिबे भृगुसुत अरि बाबु भृगुसुत अरि भृगुसुत अरि बाबु भृगुसुत अरि महापुरुष कहले कहले बाबू रे मंद खेट बसी थिब घट लग्न धरि मंद खेट कहिले शनि बसी थिबे कौटी ना घट लग्न घट कहिले कौन घट कहिले कुंभ गोटे घट गोटे घटरे पाणी आल अर्थात गोटे कुंभरे पाणी आणिबा तेणु घट लग्न कहिले कुंभ लग्न धरि जेतेबेले शनि बसी थिबे সেই সময় মেষ শেষে চিকিবে ভৃগুসুতরি জ্ঞানীগুড়ি মন্ডলী মেষ শেষ কহিলে বৈশাখ মাস শেষ মেষ মাস শেষ কহিলে কোণ না বৈশাখ মাস শেষ চিকিবে ভৃগুসুতরি ভৃগুসুত কহিলে শুক্র ভৃগুসুত কহিলে শুক্র তাঙ্ক অরি হলে কি অরি হলে বৃহস্পতি তেণু যেতবেলে ବୈଶାଖ ଶେଷ ବେଳକୁ ବୈଶାଖ ମାସ ଶେଷ ବେଳେ ଭୃଗୁସୁତ ଅରି କହିଲେ ଯେତେବେଳେ ବୃହସ୍ପତି ଚଳିବେ କେଉଁଥିରେ ନା ବୃହସ୍ପତି ଯେତେବେଳେ ଚଳିବେ ସେତେବେଳେ କହିଲେ କ'ଣ ହବ ନା ମଣି ବସ କଳ କଥା ଘଟିବ ଏ କାଳେ ମଢ଼ା କୁଡ଼ କୁଡ଼ ହୋଇ ପଡ଼ିବ ମହିରେ ପଡ଼ିବ ମହିରେ ବାବୁ ପଡ଼ିବ ମହିରେ ପଡ଼ିବ ମହିରେ ବାବୁ ପଡ଼ିବ ମହିରେ ହେଲେ ବାବୁରେ ମଣିବ ସକଳ କଥା ଘଟିବ ଏକାଳେ ସତ ମଣିବ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ହେ କଳିହ ତମାନବ ମାନେ ମହାପୁରୁଷ ଚଉତିଶା ମାଳା ମାଳିକାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାର ନାମ ହେଲା ଚଉତିଶା ମାଳା ଏଇ ମାଳିକାରେ ମହାପୁରୁଷ ଲେଖିଲେ ଯେ ମନ୍ଦ କ୍ଷେଟ ବସିଥିବ ଘଟ ଲଗ୍ନ ଧରି ମେଷ ଶେଷରେ ଚିକିବେ ଭୃଗୁସୁତ ଅରି ମଣିବ ସକଳ କଥା ଘଟିବ ଏ କାଳେ ମଢ଼ା କୁଡ଼ କୁଡ଼ ହୋଇ ପଡ଼ିବ ମହିରେ ଅନେକ ସଂହାର ଏବଂ ମଢ଼ା କୁଡ଼ କୁଡ଼ ହୋଇ ମହିରେ ଲୁଟିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଛଅ ଶହ ବର୍ଷ ତଳେ ଏ ଜ୍ଞାନୀଗୁଣୀ ମଣ୍ଡଳୀ ମାଳିକା ଶାସ୍ତ୍ରରେ ଲେଖିଲେ କେତେବେଳେ ଘଟଣା ନା ଯେତେବେଳେ ମନ୍ଦ କେଟ ଶନି ଘଟ ଲଗ୍ନ କଲେ କୁମ୍ଭ ଲଗ୍ନରେ ରହିଥିବେ କୁମ୍ଭରେ ରହିଥିବେ ସେତେବେଳେ ମେଷ ଶେଷରେ କହିଲେ ବୈଶାଖ ମାସ ଶେଷବେଳ ହେଇଥିବ 2019 ମସିହା ବେଳକୁ ମହାପୁରୁଷ ଲେଖିଛନ୍ତି ଏ କଥା ଏ ସମୟ ହେଉଛି 2019 ମସିହା ଏ 2019 ମସିହାର ବୈଶାଖ ମାସ ଶେଷ ଆଡ଼କୁ ଭୃଗୁସୁତ ଅରି ବୃହସ୍ପତି ଯେତେବେଳେ ଚଳନ ହେବେ ସେହି ସମୟରେ ସତ ମଣିବ କ'ଣ ନା ଏ ମଢ଼ା କୁଡ଼ କୁଡ଼ ହୋଇ ମହିରେ ଲୁଟିବ ମହାପୁରୁଷ କହିଲେ
अवश्य उत्पात हेब स्वराष्ट्रे सरे मने रखिता बिनता कुमर तो बारे कुमार तुवारे बाबो कुमार तुवारे कुमार तुवारे बाबो कुमार तुवारे बोले अवश्य उत्पात हेब स्वराष्ट्र देशरे अवश्य उत्पात हेब कौटी ना स्वराष्ट्र देशरे आउ मने रखिता बिनता कुमार तुवार हे गरुड़ भगवान कृष्ण कहते द्वापर युगर हे ज्ञानी गुणी मंडली कहे हे गरुड़ ये कथा को तू मने रखिता जत समय आसी पहुँचब ये निर्दिष्ट समय जो आसी पहुँचब ये समय रे मढ़ा कुड़ कुड़ ही महीरे लोटिब आउ दुई रे चारि अंकटी कांतारटी वीर अठाईस ठारू तो पात उदयर उत पात उदयर उत पात बाबू उत पात उदय जे उत पात दुई रे चारि अंकटी कांतारटी वीर अठाईस ठारु उत्पात उदय अठाईस ठारु उत्पात हेब ले रंग ढंग आउ रहिब नाही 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 तिनी तेर एक दिसिब नाही तिनी तेर एक दिसिब नाही दुई विंश एक रे लागिब ध्वनी दुई विंश एक रे लागिब ध्वनी तिनी ब्रह्मांडे पड़िब भाळेणी तिनी ब्रह्मांडे पड़िब महापुरुष अच्युतानंद जी की बाबू रे आउ रंग ढंग आउ रहिब नाही केते किए रंग देखौतिब धनर गर्व जो पैसा पाखरे बहुत हो जाइछि धन हो जाइछि ता जो रंग ढंग लोक देखान्ति धन धन्याढ़ व्यक्ति माने रंग ढंग दुनिया देखा मुझ कौन मानवि मुँ कथा शुणी मुझे कहती से मो कथा समझे मानवि पैसा जहाँ पाखे थी आजिकल दुनिया कौन खातिर क्या कौन गुरु गुरुजन ज्ञान अच्छी ना धर्म ज्ञान धर्म प्रति भय अच्छी ना आचार व्यवहार शिष्टाचार पाखे कौन अच्छी ना धन पाखे हो गले हे ज्ञानी गुणी मंडल मनीष अंध हो जा मनीष धनर मोहरे अंध ही दिय देवता धर्म अधर्म नीति अनीति न्याय अन्याय पाप पुण्य किसी विचार कै ना बड़ स्थान विचार देखे ना तेणु महापुरुष अच्युत कहते बाबू रे ये धन्याढ़ जो जदि तू धन मोहरे अंध ही धरा को सरा मन करचु रे कली जुगर मनीष ये रंग ढंग आउ तोर रहा ज्ञानी हबार अहंकार अभिमान मु बहुत ज्ञानी मु बड़ पंडित तार अहंकार जो तू समाज रे पतियारा देखना से रंग ढंग मध्य रहा उच्च जाति रे जन्म हो उच्च पद पदवी रे तू अच्छु कौन बड़ अफिसर से रंग ढंग मध्य रही महापुरुष कहे बाबू रे दुई विषय करे लागिब ध्वनि तीन ब्रह्मांड पड़ब भाड़े नहीं ब्रह्मांड में भाड़े नहीं पड़े कहीं ना ये समय जो आसी पहुँच महापुरुष लिखी बोले एक अंके ख्यात एक सती एक अंक कहूँ संसार एक अंक साधन नहिले प्रति भीम बही कही पद्मकल परे कहूँ संसार एक अंक साधन नहिले प्रति प्रति जदि साधन न हो धुआ धुई जदि न हो जदि गहम सहित गुण पेशी न हो भल खराब जदि बछा बछी न हो एवं धान अगाड़ी जदि बछा बछी न हो तेणु महापुरुष कहते बाबू रे
ଭୀମ ବହି କହୁଛନ୍ତି, କହୁଛେ ସଂସାର ଏକୋଇଶ ଅଙ୍ଗରେ ସାଧନ ନହିଲେ ପୃଥିବୀ, ଶୁଣ ସୁଜ୍ଞା ଜନ ନିଷ୍ଠୁର ବଚନ, ଶୁଣ ଶୁଣ ମୋର ନୀତି, ବସି ଥାଇ କୂଳ ମହାନଦୀ ଜଳ ଛୁଇଁ ଅଛି ସତ୍ୟ କରି ବଉଳ ଛୁଇଁ ଅଛି ସତ୍ୟ କରି ଧର୍ମ କୁଲଙ୍ଘି ସୁରାପାନ କରିବି ହରିବି ବ୍ରାହ୍ମଣୀ ଶ୍ରୀ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲେ ବାବୁରେ କହୁଛି ସଂସାର ଏକୋଇଶ ଅଙ୍ଗରେ ସାଧନ ନହିଲେ ପୃଥିବୀ। ଭୀମ ବହି କହୁଛନ୍ତି ପଦ୍ମକଳ୍ପରେ ଯଦି ଏକୋଇଶ ଅଙ୍ଗରେ ପୃଥିବୀ ସାଧନ ନ ହୁଏ, ଶୁଣ ସୁଜ୍ଞା ଜନ ନିଷ୍ଠୁର ବଚନ, ଶୁଣ ଶୁଣ ମୋର ନୀତି, ହେ ସୁଜ୍ଞା ଜନ ମାନେ, ହେ କଳିଯୁଗର ମଣିଷ ମାନେ, ଶୁଣ ମୋ ନୀତି କ'ଣ ନା, ବସି ଥାଇ କୂଳ ମହାନଦୀ ଜଳ ଛୁଇଁ ଅଛି ସତ୍ୟ କରି, ମୁଁ ମହାନଦୀ ଜଳକୁ ଛୁଇଁକି ସତ୍ୟ କରୁଛି, ଧର୍ମକୁ ଲଙ୍ଘି ସୁରାପାନ କରିବି ହରିବି ବ୍ରାହ୍ମଣୀ ସ୍ତ୍ରୀ, ମୁଁ ଧର୍ମ ଲଙ୍ଘନ କରି ସୁରାପାନ କରିକି ବ୍ରାହ୍ମଣୀ ସ୍ତ୍ରୀ ହରଣ କରିବି। ଯଦି ଏକୋଇଶ ଅଙ୍କରେ ପୃଥିବୀ ପରିବର୍ତ୍ତନ ନ ହୁଏ, ଏକବିଂଶ ଶତାବ୍ଦୀ ଉଜ୍ଜଳ ଭବିଷ୍ୟତ ମୋ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ଯୋଗଦ୍ରଷ୍ଟା ବ୍ରହ୍ମର୍ଷି ପଣ୍ଡିତ ଶ୍ରୀ ରାମ ଶର୍ମା ଆଚାର୍ଯ୍ୟ, ଯିଏକି ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଗୁରୁ, ଲେଖିଛନ୍ତି ଏକବିଂଶ ଶତାବ୍ଦୀ ହେଉଛି ଉଜ୍ଜଳ ଭବିଷ୍ୟତ। ଏକବିଂଶ ଶତାବ୍ଦୀ ଠାରୁ ଗୋଟିଏ ନୂଆ ଯୁଗ ଆସିବ, ଗୋଟିଏ ପରିବର୍ତ୍ତନ ବେଳ ଆସିବ, ଗୋଟିଏ ଯୁଗ ପରିବର୍ତ୍ତନ ହେବ, ଇଏ ସନ୍ଧି ସମୟ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ସେଇଥିପାଇଁ କହିଲେ ଏକୋଇଶ ଅଙ୍କେ ହେବ ଖ୍ୟାତ ଏକବିଂଶତି ତ୍ରିଜଗତ ଆଉ ଆକାଶ ଶବ୍ଦ ହେବ ଜାତ ତେତି ଜଗିବେ ମୋ ଭକତା ତେତି ଜଗିବେ ମୋ ଭକତା ଆଉ ତେତି ଜଗିବେ ମୋ ଭକତା। ଏକୋଇଶ ଅଙ୍କ ଅର୍ଥ ଏକବିଂଶ ଶତାବ୍ଦୀ ଠାରୁ ଯଦି ପରିବର୍ତ୍ତନ ନ ହେବ, ଏହି ସମୟରେ ଆକାଶ ଶବ୍ଦ ହେବ ଯାତ, ଆକାଶରୁ ଶୂନ୍ୟରୁ ଶବ୍ଦ ହେବ। ଆଡ଼ି ଯାସ ଲେଖିଲେନି ଆକାଶ ବଜ୍ର ପଡ଼ିବ ଲୋ ବଉଳ ଜାଳି ଦେବ ଭୂମଣ୍ଡଳ ବଉଳ ଲୋ ଜାଳି ଦେବ ଭୂମଣ୍ଡଳ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଦେହ ନଳ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲେ ବାବୁରେ ଆକାଶ ବଜ୍ର ପଡ଼ିବ ଲୋ ବଉଳ ଜାଳି ଦେବ ଭୂମଣ୍ଡଳ ଶ୍ରୀ ଜଗନ୍ନାଥଙ୍କ ରତ୍ନ ଚାନ୍ଦୁଆରେ ଲାଗିବ ସେ ଯେ ଅନଳ ସାତ ଦିନ ଯେ ଅନ୍ଧାର ଲୋ ବଉଳ ସୂର୍ଯ୍ୟ ନ ହୋଇବେ ଦେଖା ବଉଳ ଲୋ ସୂର୍ଯ୍ୟ ନ ହୋଇବେ ଦେଖା ଶୃଗାଳ କୁକୁର ଘରେ ପଶିଯିବେ କେହି ନ କରିବେ ରକ୍ଷା ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୁଲି ଭଜମ କତୁରୀ ଲୋ ବଉଳ ଏତ ଅଟଇ ପ୍ରମାଣ ବଉଳ ଲୋ ଏତ ଅଟଇ ପ୍ରମାଣ ଖଣ୍ଡାଧାର ମୁଖ ଯେବା ଉବୁରିବ ଉଡ଼ ହେବ ବିହନ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ବୋଲେ ବାବୁରେ କ'ଣ ହବ ନା, ମହାପୁରୁଷ କହୁଛନ୍ତି ସାତ ଦିନ ଯିଏ ଅନ୍ଧାର ଲୋ ବଉଳ ସୂର୍ଯ୍ୟ ନ ହୋଇବେ ଦେଖା ଶୃଗାଳ କୁକୁର ଘରେ ପଶିଯିବେ କେହି ନ କରିବେ ରକ୍ଷା ଶୃଗାଳ କୁକୁର ଘରେ ପଶି ଶିବ ସଭା କରିବେ। ଏଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟ ଘଟିବ, ଏପରି ଭାବରେ ପ୍ରକୃତି ତାର ତାଣ୍ଡବ ଲୀଳା ସୃଷ୍ଟି କରିବ, ଖଣ୍ଡ ପ୍ରଳୟ ଆକାରରେ ଏଭଳି ଧନଜୀବନ ନଷ୍ଟ ହେବ ଯେ କୁକୁର ବିଲୁଆ ଘରେ ପଶିକି ସଭା ଆରମ୍ଭିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଏଇଥିରେ ଲେଖିଛନ୍ତି। ପୁଣି କହିଲେ ବୁଲିବ ଯମ କତୁରୀ ଲୋ ବଉଳ ଏତ ଅଟ ଯମ କତୁରୀ କହିଲେ କ'ଣ ନା, ଯମ ଡାକିବ ଅର୍ଥାତ୍ ମୃତ୍ୟୁର କୋକୁଆ, ଚାରିଆଡ଼େ ମୃତ୍ୟୁର ବିଭୀଷିକା ଦେଖାଦେବ। ବୁଲିବ ଯମ କତୁରୀ ଲୋ ବଉଳ ଏତ ଅଟ ଏଇ ପ୍ରମାଣ ଖଣ୍ଡାଧାର ମୁଖ ଯେବା ଉବୁରିବ କୂଳକୁ ହେବ ବିହନ ଯିଏ ଖଣ୍ଡାଧାର ଯିଏ ସଂହାରରୁ ଯିଏ ମ୍ଳେଚ୍ଛ ସଂହାରରୁ ଯେଉଁମାନେ ଉଦ୍ଧାର ପାଇବେ ସେହିମାନେ କୂଳକୁ ହିଁ ବିହନ ହେବେ ମହାପୁରୁଷ। ସେଇଥିପାଇଁ କହିଲେ ଭାଇ ସା ଅଙ୍କ ରେ ରୋଧୀର ଧାରା ବହିବ ମେଦିନୀର ଧାରା ବହିବ ମେ
ବାଇଶଙ୍କର ରୁଧିର ଧାରା ବହିବ ମେଦିନୀର। ମହାପୁରୁଷ କହୁଛନ୍ତି ଏକୋଇଶ ଅଙ୍କ ପରେ ଯେତେବେଳେ ବାଇଶ ଅଙ୍କ ପଶିବ, ହେ ଜ୍ଞାନୀ ଗୁଡ଼ି ମଧ୍ୟ ଯେତେବେଳେ ବାଇଶ ଅଙ୍କ ହେବ ଅର୍ଥାତ୍ 2019-23 ଭିତରେ ଏ ଅଙ୍କ ଯେତେବେଳେ ଚଳିବ, ବାଇଶ ଅଙ୍କରେ ଯେତେବେଳେ କ'ଣ ହେବ, ରୁଧିର ବହିବ, ବାଇଶ ଅଙ୍କରେ ରୁଧିର ବହିବ ଅର୍ଥାତ୍ ଅନେକ ରକ୍ତପାତ ଧାରା ବହିବ ମେଦିନୀର। ମେଦିନୀରେ ଗୋଟେ ରୁଧିରର ଧାରା, ରକ୍ତର ଧାରା ବହିବ ପୃଥିବୀ କହିଲେ। ଉତ୍ତରେ ହେବ ଗୋଳମାଳ ଉଦ୍ଭବ ହୋଇ ବଦୟିତା ଗୋବିନ୍ଦା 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 ପଦୁବାଳୁଛି ମକରନ୍ଦ। ଉତ୍ତରେ ହେବ ଗୋଳମାଳ ଉଦ୍ଭବ ହୋଇବେ ଦୈତ। ଉତ୍ତର ଓଡ଼ିଶାରେ ଅର୍ଥାତ୍ ଉତ୍ତର ପୃଥିବୀର ଉତ୍ତର ମେରୁରେ କ'ଣ ହେବ, ଉତ୍ତର ମେରୁରେ ମହାପୁରୁଷ ଉତ୍ତରେ ହେବ ଗୋଳଜାତ, ଉତ୍ତରରୁ ଗୋଳଜାତ ହେବ, ଦ୍ୱନ୍ଦ ଉପୁଜିବ, ଦଙ୍ଗା ହେବ ଉତ୍ତର ପଟରେ। ଆଉ ଉଦ୍ଭବ ହୋଇବେ ଦୈତ, ଦୈତ କହିଲେ ରାକ୍ଷସମାନେ, ରାକ୍ଷସମାନେ ଅସୁରମାନେ ଉଦ୍ଭବ ହେବେ, ବାହାରିବେ ରାକ୍ଷସମାନେ ଏଇ ସମୟରେ। କେ ଏକରା ଚିରେ ଶପତ ଗ୍ରହ ମିଳନା ହୋଇ ବେନିସାୟା ଗୋବିନ୍ଦା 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 ପାଦୁଗାଳୁ ବୋଲେ ଏକ ରାଶିରେ ସପ୍ତ ଗ୍ରହ ମିଳନ ହୋଇବେ ନିଶ୍ଚୟ। ଏ ଜ୍ଞାନୀଗୁଣୀ ମଣ୍ଡଳୀ ସୂର୍ଯ୍ୟ ଗୋଟିଏ ରାଶିରେ ତଳେ ସାତଟା ଗ୍ରହ ରହିବେ, ସହଜ କଥା ସମ୍ଭବ? ହଁ, କେବେ 2019 ମସିହା, ଏଇ 2019 ମସିହା ପଣା ସଂକ୍ରାନ୍ତିର ପରେ ପରେ ଗୋଟିଏ ରାଶିରେ ସାତଟା ଗ୍ରହ ରହିବେ। ଷଟ୍ ଖକେଇ ରେକ ଭସ୍ତେଇ ଗୋଳ ଯୋଗ ବାସ ବପ୍ୟନ୍ତ ମିତି ଦୁର୍ଭିକ୍ଷଂ ରାଷ୍ଟ୍ର ପିଡ଼ାଂଚ ତସ୍ମିନ୍ କାଳେ ନୃପକ୍ଷୟ। ମହାଭାରତର ବନପର୍ବରେ ଲେଖାଯାଇଛି ଏ କଥା ଜ୍ଞାନୀ ଗୁଣୀମଣ୍ଡଳୀ। ମହାଭାରତର ବନପର୍ବରେ କ'ଣ ଲେଖାଯାଇଛି ନା, ଷଟ୍ ଖକେଇ ରେକ ଭସ୍ତେଇ ଗୋଳ ଯୋଗ ବାସ ବପ୍ୟନ୍ତ ମିତି ଦୁର୍ଭିକ୍ଷଂ ରାଷ୍ଟ୍ର ପିଡ଼ାଂଚ ତସ୍ମିନ୍ କାଳେ ନୃପକ୍ଷୟ। ଯେତେବେଳେ ଗୋଟିଏ ରାଶିରେ ଛଅଟି ଗ୍ରହ ଏକା ସାଙ୍ଗରେ ମିଳନ ହୁଅନ୍ତି, ଗୋଟିଏ ରାଶିରେ ଛଅଟି ଗ୍ରହ ଯେତେବେଳେ ଅବସ୍ଥାନ କରନ୍ତି, କହନ୍ତିନି ଷଡ଼ଗ୍ରହ କୁଟ ସପ୍ତଗ୍ରହ କୁଟ, ଷଡ଼ଗ୍ରହ କୁଟ ଯେତେବେଳେ ପଡ଼େ ଗୋଟିଏ ରାଶିରେ, ଛଅଟି କିମ୍ବା ସାତଟି ଗ୍ରହ ଯେତେବେଳେ ଏକା ସାଙ୍ଗରେ କ'ଣ ଅବସ୍ଥାନ କରିବି, ସେ ସମୟରେ କ'ଣ ହେବ, କ'ଣ ହେବ, ଦୁର୍ଭିକ୍ଷଂ ଦୁର୍ଭିକ୍ଷ ହେବ, ରାଷ୍ଟ୍ର ପିଡ଼ାଂଚ ଦୁର୍ଭିକ୍ଷ, ସଂସାର ସଂସାର ଦୁର୍ଭିକ୍ଷ ପଡ଼ିବ, ଅନ୍ନ ସଙ୍କଟ ଦେଖାଦେବ, ଖାଦ୍ୟ ସମସ୍ୟା ଦେଖାଦେବ, ଖାଦ୍ୟ ସଙ୍କଟ ସଂସାର ଦେଖାଦେବ। ମହାପୁରୁଷ ଲେଖିଛନ୍ତି ମାଣେ ଚାଉଳ କୋ କାହାଣେ କୁଣିଆ ନିର୍ମାଲ୍ୟ ପଡ଼ିବ ତୁଣ୍ଡେ ବଉଳ ନିର୍ମାଲ୍ୟ ପଡ଼ିବ ତୁଣ୍ଡେ ସତୀଶ ପାଟକ ଭିକ୍ଷା ମାଗି ଯିବେ କୁଳ ଭୁଆ ଶୁଣି ଦାଣ୍ଡେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କହିଲେ ବାବୁରେ ଖାଇବା ଲୋକ ଅଧିକା ଥିବେ, ଅମଳ କ'ଣ ହେବ, କମ୍ ହେବ, ଦୁର୍ଭିକ୍ଷ ପଡ଼ିବ, ଦୁର୍ଭିକ୍ଷଂ ରାଷ୍ଟ୍ର ପିଡ଼ାଂଚ, ରାଷ୍ଟ୍ରକୁ ପୀଡ଼ା ପଡ଼ିବ, ରାଷ୍ଟ୍ରକୁ କଷ୍ଟ ପଡ଼ିବ, ଦୁର୍ଭିକ୍ଷଂ ରାଷ୍ଟ୍ର ପିଡ଼ାଂଚ ତସ୍ମିନ୍ କାଳେ ନୃପକ୍ଷୟ। ସେ ସମୟରେ ନୃପତିମାନେ ବିନାଶ ହେବେ, ନୃପକ୍ଷୟ ନୃପତିମାନେ ରହିବେ ନାହିଁ, ଅର୍ଥାତ୍ ଇନ୍ଦ୍ର ଭଳି ନୃପତିମାନେ ମଧ୍ୟ
ବିନାଶ ପ୍ରାପ୍ତ ହେବେ। ବଡ଼ ବଡ଼ ରାଜାମାନେ ମଧ୍ୟ, ବଡ଼ ବଡ଼ ଦେଶର ରାଜାମାନେ ମଧ୍ୟ, ନୃପତିମାନେ ମଧ୍ୟ, ମନ୍ତ୍ରୀମାନେ ମଧ୍ୟ ବିନାଶ ହେବେ। ଏ ଜ୍ଞାନୀଗୁଣୀ ମଣ୍ଡଳୀ ଶୁଦ୍ଧି ଜ୍ଞାନୀ, ଆତ୍ମ ସମୟ ହେଇଛି ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ବିଷୟ ଆମେ ଆଲୋଚନା କରିବା। ତ ଆସନ୍ତୁ ଆଜି ପାଇଁ ବାଣୀକି ବିରାମ ଦେବା। ଜଣେ ଭକ୍ତର ନାଁ କହି କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଘର, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ଲେଖିଲେ ତାର ନାଁ। ନିରଞ୍ଜନ ବୋଲି ଏକ ଜଣ ଅଛି, ଧଡ଼ ତଙ୍ଗ ଗଡ଼େ ବାସ, ବହୁ ଗ୍ରନ୍ଥ ସେ ସାଇତି ରଖିଛି ଚିତ୍ତରେ ହୋଇ ହରସ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ଗାଁ ନାଁ ହେଲା ଧଡ଼ ତଙ୍ଗ, ଭକ୍ତ ନାମ ହେଲା ନିରଞ୍ଜନ, ବହୁତ ଗ୍ରନ୍ଥ ତା ପାଖରେ ରହିଛି। କଳିଯୁଗରେ ଏଇ ଭକ୍ତ ଜନ୍ମ ହେବେ ବୋଲି ମହାପୁରୁଷ 600 ବର୍ଷ ତଳେ ମାଳିକା ଶାସ୍ତ୍ରରେ ତା ନାଁ ଲେଖି ଦେଇଯାଇଛନ୍ତି। ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସମୟ ହେଇଛି ବାଣୀ ବିରାମ ଦେବା। ପ୍ରଭୁଙ୍କର ନାମ ନେଇ ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ ସରୋଜ ପାଦେ, ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି ହରି ବେଦେ, ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ, ସବ ମାଧବ ଗୋବିନ୍ଦ ବୋଲ, ସବ ମାଧବ ଗୋବିନ୍ଦ ବୋଲ, ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ। ଜ୍ଞାନୀ ଗୁଣୀ ମଣ୍ଡଳୀ ଶୁଦ୍ଧି ଜ୍ଞାନୀ, ଆତ୍ମ ସମୟ ହେଇଛି ବାଣୀକି ବିରାମ ଦେବା। ହରି ଓମ୍ ଶାନ୍ତି ହି ଶାନ୍ତି ହି ଶାନ୍ତି ହି ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।